ଶ୍ରୀରାମ। ମୁଁ ମଧୁସ୍ମିତା ମହାପାତ୍ର, ଜିଲ୍ଲା ଦୁର୍ଗା ବାହିନୀରେ ସଂଯୋଜିକା ଭାବରେ କାର୍ଯ୍ୟ କରୁଛି। ଆଜି ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ଆଜି ଆମର ନବବର୍ଷ, ହିନ୍ଦୁ ନବବର୍ଷ। ତ ଏ ଦିନରେ ଆପଣଙ୍କ ଘର ଆଗରେ ଗୋଟେ କଳସ ବସାଇବେ। କଳସରେ କିଛି ଦୁବ ବରକୋଳି ପତ୍ର ଦେବେ, ଦୀପ ଆଳତି କରିବେ, ଘର ଆଗରେ ଝୋଟି ଚିତା ପକାଇବେ ଏବଂ ଘରେ ନିରାମିଷ ଭୋଜନ କରିବେ। କେବେ ଆମିଷ ଭୋଜନ କରିବେନି, ଆମିଷ ରନ୍ଧନ କରିବେନି ମଧ୍ୟ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଦିନ ବିଷୟରେ କିଛି ବିଶେଷ ସୂଚନା କହିବି। ଆଜି ଦିନଟି ଆମର ଆରାଧ୍ୟ ଶ୍ରୀ ରାମଚନ୍ଦ୍ରଙ୍କର ଅଭିଷେକ ହେଇଥିଲା, ରାଜ୍ୟାଭିଷେକ ହେଇଥିଲା ଏବଂ ଯେଉଁ ମାନେ ଯୁଧିଷ୍ଠିର ମହାରାଜଙ୍କର ବି ରାଜ୍ୟାଭିଷେକ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି କାଳର ରଚନା ହେଇଥିଲା। ଆମର ଯିଏ ଯେଉଁ ସମୟ ଚକ୍ର, ଯେଉଁଟା ଆମର ଯୁଗ, ସେ ଯୁଗର ଆରମ୍ଭ ହେଇଥିଲା ଆଜି ଦିନରେ। ତ ସେଥିପାଇଁ ଆଜି ଦିନଟିକୁ ଆମେ ସମସ୍ତେ ମୋ ପବିତ୍ର ମନୋଭାବରେ, ପବିତ୍ର ଚିତ୍ତରେ ସମସ୍ତେ ପାଳନ କରିବା ଆଉ ଆମର ଭାଇ ବନ୍ଧୁମାନେ ସମସ୍ତେ ଏକଜୁଟ ହେବା। ଆଜି ଗୋଟେ ବଡ଼, ଆମ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ସେଇ ଦିନଟିକି ଆମେ ସମସ୍ତେ ମାନେ ସାଙ୍ଗ ହୋଇ, ଗୋଟେ ଆଧ୍ୟାତ୍ମିକବାଦୀ ଚିନ୍ତାଧାରା ନେଇ ସମସ୍ତେ ପାଳନ କରିବା। ଆଉ ସମସ୍ତଙ୍କୁ happy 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 new year ବୋଲି କହିବାନି, ଏବେ ଆମେ ସମସ୍ତଙ୍କୁ କହିବା ଯେ ଆଜି ହିନ୍ଦୁ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ମଧ୍ୟ। ଜୟ ଶ୍ରୀରାମ।